ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ଏ ନ୍ୟୁଜ୍କୁ। ଆଜି ମୁଁ ପାଞ୍ଚଟି ଲାଟେଷ୍ଟ ନ୍ୟୁଜ୍ ନେଇକରି ଆସିଛି। ନ୍ୟୁଜ୍ ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ଜରୁର କରନ୍ତୁ। କିଛି ଖବର ଉପରେ ନଜର ପକାଇବା। ପ୍ରଥମ ଖବରଟି ହେଲା ଚଳଚ୍ଚିତ୍ର, ପ୍ରଖ୍ୟାତ ଚଳଚ୍ଚିତ୍ର ଅଭିନେତା ଇରଫାନ ଖାନଙ୍କ ପରଲୋକ। ପ୍ରଖ୍ୟାତ ଚଳଚ୍ଚିତ୍ର ଅଭିନେତା ଇରଫାନ ଖାନଙ୍କର ଆଜି ପରଲୋକ ହୋଇଯାଇଛି। ତାଙ୍କୁ 53 ବୟସ ହୋଇଥିଲା। ତାଙ୍କ ବିୟୋଗରେ ସମଗ୍ର ଦେଶ ଶୋକାକୁଳ ହୋଇପଡ଼ିଛି। ଦୀର୍ଘ 2 ବର୍ଷ ଧରି କ୍ୟାନ୍ସରରେ ଲଢ଼େଇ କରି ଜୀବନ ସଂଗ୍ରାମ ଶେଷରେ ହାରିଯାଇଛନ୍ତି ଇରଫାନ ଖାନ। ମୁମ୍ବାଇର କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କ ପାଖରେ ପତ୍ନୀ ସୁପ୍ତା ସିକଦାର, ଦୁଇ ପୁତ୍ର ବାବିଲ, ଆୟାନ ଉପସ୍ଥିତ ଥିଲେ। ଆଜି ଅପରାହ୍ନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତାଙ୍କ ବିୟୋଗରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ସମେତ ଅନେକ ନେତା ଶୋକ ପ୍ରକାଶ କରିଛନ୍ତି। 2018ରେ ପ୍ରଥମେ ତାଙ୍କ କ୍ୟାନ୍ସର ଚିହ୍ନଟ ହୋଇଥିଲା। ଏହାପରେ କ୍ୟାନ୍ସର ପାଇଁ ସେ ବ୍ରିଟେନ ବି ଯାଇଥିଲେ। ଇରଫାନ ଖାନ 1967 ମସିହା ଜାନୁଆରୀ 7ରେ ରାଜସ୍ଥାନର ଜୟପୁରଠାରେ ଏକ ମୁସଲିମ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପିଲାଦିନେ ତାଙ୍କ ନାଁ ଥିଲା ଶାହିଜାଦ ଇରଫାନ ଅଲି ଖାନ। ଦ୍ୱିତୀୟ ଖବରଟି ହେଲା କରୋନା ଯୁଦ୍ଧରେ ଆରବିଆଇ। ଦିନକୁ ଦିନ କରୋନା ସଂକ୍ରମଣ ଆଶଙ୍କା ବଢ଼ୁଥିବା ବେଳେ ଏହା ଦେଶର ଆର୍ଥିକ ଭବିଷ୍ୟତ ଅନିଶ୍ଚିତତା ମଧ୍ୟକୁ ଠେଲି ଦେଇଛି। ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଭାରତରେ ଅଭିବୃଦ୍ଧି ହାର ଦେଶ ଅର୍ଥନୀତି ଇତିହାସରେ ସର୍ବନିମ୍ନ 1.9% ମଧ୍ୟରେ ସୀମିତ ହୋଇ ରହିବ ବୋଲି ଅନୁମାନ କରିଛି। ଭାରତ ସରକାର 1.70 ଲକ୍ଷ କୋଟି ଟଙ୍କାର ଯୋଜନା ଘୋଷଣା କରିଥିଲେ। ଏହାଦ୍ୱାରା ଦେଶର ଆର୍ଥିକ ଦେଣନେଣ ହେବ ଓ ଅର୍ଜିତ ସୁଫଳଗୁଡ଼ିକ ଅର୍ଥନୀତିରେ ଉପଲବ୍ଧ ହେବ। ଏହି ପରିପ୍ରେକ୍ଷୀରେ ବ୍ୟାଙ୍କମାନଙ୍କ ନିକଟରେ ପର୍ଯ୍ୟାପ୍ତ ପରିମାଣର ଅର୍ଥ ସୁବିଧା ପାଇଁ ରିଜର୍ଭ ରିପୋ ହାରକୁ ହ୍ରାସ କରି 3.5% କରିଛନ୍ତି। କିଛିଦିନ ଆଗରୁ ଆରବିଆଇ ମଧ୍ୟ ଏଭଳି ପଦକ୍ଷେପ ନେଇଥିଲା। ଗତ ମାସରେ ମଧ୍ୟ ରିପୋ ହାର ଓ ରିଭର୍ସ ରିପୋ ହାରରେ ହ୍ରାସ କରି 4.4 ବା 4% ରଖିଥିଲେ। ତୃତୀୟ ଖବରଟି ହେଲା ସୁରଟରୁ ଚାରିଟି ବସ୍ରେ ପହଞ୍ଚିଲେ ଗଞ୍ଜାମ। ଗୁଜୁରାଟର ସୁରଟରୁ 228 ଜଣ ଶ୍ରମିକଙ୍କୁ ନେଇ ଆସୁଥିବା ଚାରୋଟି ବସ୍ ଆଜି ମଧ୍ୟରାତ୍ରିରେ ଗଞ୍ଜାମ ଜିଲ୍ଲାରେ ପହଞ୍ଚିଛି। ରାତି 10ଟା 45ରେ ସମସ୍ତ ବସ୍ କନ୍ଧମାଳ ଗଞ୍ଜାମ ସୀମାନ୍ତ ଦୁର୍ଗାପ୍ରସାଦ ପହଞ୍ଚିଥିବାର ସୂଚନା ମିଳିଛି। ଭଞ୍ଜନଗର ଥାନାଧିକାରୀ ସୁଦୀପ୍ତ କୁମାର ସାହୁ, ଭଞ୍ଜନଗର ଏସଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର, ଉପଜିଲ୍ଲାପାଳ ରାମଚନ୍ଦ୍ର କୁମାର ମିଞ୍ଜ, ତହସିଲଦାର ଆଲୋକ ପ୍ରଧାନ ଉପସ୍ଥିତ ସମସ୍ତଙ୍କୁ ଶୁଖିଲା ଖାଦ୍ୟ ଓ ପାଣି ବୋତଲ ଦିଆଯାଇଥିଲା। ସେଠାରୁ ବାହାରି ରାତି 11ଟାରେ ବସ୍ ଭଞ୍ଜନଗରରେ ପହଞ୍ଚିଥିଲା। ସେଠାରୁ ପୋଲିସ ସେ ସମସ୍ତ ବସ୍ ଗନ୍ତବ୍ୟସ୍ଥଳ ଅଭିମୁଖେ ବାହାରିଲା ଏବଂ ରାତି ପ୍ରାୟ 12ଟାରେ ଚାରିଟି ବସ୍ ଶେରଗଡ଼ ଧାରକୋଟରେ ପହଞ୍ଚି ଜଣାପଡ଼ିଛି। ଶେରଗଡ଼ ଆଦର୍ଶ ବିଦ୍ୟାଳୟରେ 25ଟି କୋଠରୀରେ 114 ଜଣଙ୍କୁ ରଖାଯିବ। ଛଅ ମହିଳାଙ୍କ ପାଇଁ ପୃଥକ କୋଠରୀ ବ୍ୟବସ୍ଥା ହୋଇଛି। ଚତୁର୍ଥ ଖବରଟି ହେଲା ଦେଶରେ ମୃତ୍ୟୁ ସଂଖ୍ୟା ହଜାର ଟପିଲା। ଦେଶରେ କରୋନା ଭାଇରସ ପ୍ରକୋପ ଲଗାତାର ବଢ଼ି ଚାଲିଛି ଏବଂ ଆଜି ଦେଶରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଆଜି ତଥ୍ୟ ମୁତାବକ ବିଗତ 24 ଘଣ୍ଟା ମଧ୍ୟରେ 1905 ନୂଆ ମାମଲା ସାମ୍ନାକୁ ଆସିଛି। ଏଥିମଧ୍ୟରୁ 15ଟି ମାମଲା କେବଳ ମହାରାଷ୍ଟ୍ର, ଗୁଜୁରାଟ, ମଧ୍ୟପ୍ରଦେଶ, ଦିଲ୍ଲୀ ଓ ତାମିଲନାଡ଼ୁ ବୋଲି ଜଣାପଡ଼ିଛି। ଏପର୍ଯ୍ୟନ୍ତ ଦେଶବ୍ୟାପୀ 31,781 ଜଣ ଆକ୍ରାନ୍ତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 1008ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରିପୋର୍ଟ ଅନୁଯାୟୀ ଦେଶରେ ଏବେ ସକ୍ରିୟ ରୋଗୀଙ୍କ ସଂଖ୍ୟା 22,982 ରହିଛି। ତେବେ ବିଶ୍ୱରେ କରୋନା ମୃତ୍ୟୁହାର 8% ଥିବା ବେଳେ ଭାରତରେ ଏହା 3% ରହିଛି। ପଞ୍ଚମଟି ହେଲା କରୋନା ଭୂତାଣୁ ଶେଷ ହେବ ନାହିଁ। କରୋନା ଭାଇରସ ରୋଗର ଶେଷ ନାହିଁ। ଏହି ଭାଇରସ ସାମୟିକ ଭାବେ ଅସ୍ୱସ୍ତି ଦେଇପାରେ, କିନ୍ତୁ ଏହା ସମ୍ପୂର୍ଣ୍ଣ ନାଶ ହୋଇପାରିବ ନାହିଁ ବୋଲି ଚୀନର କିଛି ଶୀର୍ଷ ବୈଜ୍ଞାନିକ ଦାବି କରିଛନ୍ତି। WHO ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆକଳନ ଅନୁଯାୟୀ ଋତୁକାଳୀନ ସଂକ୍ରମଣ ପାଇଁ ବିଶ୍ୱରେ ପ୍ରତିବର୍ଷ 3 ଲକ୍ଷରୁ 6,50,000 ଲୋକଙ୍କ ମୃତ୍ୟୁ ହେଉଛି। ଚୀନର ସର୍ବୋଚ୍ଚ ଚିକିତ୍ସା ପ୍ରତିଷ୍ଠାନ ଚାଇନିଜ୍ ଏକାଡେମୀ ଅଫ୍ ପାଥୋଲୋଜି biology ଇନଷ୍ଟିଚ୍ୟୁଟର ନିର୍ଦ୍ଦେଶକ ଜିନ୍ କି କହିଛନ୍ତି, ଏହି ମହାମାରୀ ଅନେକ ସମୟ ଧରି ମାନବ ଜାତି ସହ ରହିବାର ସମ୍ଭାବନା ରହିଛି। ଷଷ୍ଠଟି ହେଉଛି, ଆଜି ସକାଳୁ ଆଉ 3 କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଆଜି ସକାଳୁ ଆଉ 3 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି 3 ଜଣ ଯାଜପୁର ଜିଲ୍ଲାର ଦଶରଥପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଏହାକୁ ମିଶାଇ ଯାଜପୁରରେ ଆକ୍ରାନ୍ତଙ୍କ ସଂଖ୍ୟା 22କୁ ବୃଦ୍ଧି ପାଇଛି। ଜଣେ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 128ରେ ପହଞ୍ଚିଛି। ଏମାନେ ସମସ୍ତେ ପଶ୍ଚିମବଙ୍ଗ ଲିଙ୍କ ବୋଲି କୁହାଯାଉଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 128କୁ ବୃଦ୍ଧି ପାଇଛି। ସେଥିମଧ୍ୟରୁ 39 ଜଣ ସୁସ୍ଥ ହୋଇଛନ୍ତି। ଜଣେ ସଂକ୍ରମିତଙ୍କ ମୃତ୍ୟୁ ଘଟିଛି ଓ ଅନ୍ୟ 88 ଜଣ ରାଜ୍ୟର ବିଭିନ୍ନ କୋଭିଡ୍ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସାତଟି ଖବର ହେଉଛି, ଆସନ୍ତା 4ରୁ 5 ଦିନ ମଧ୍ୟରେ ରାଜ୍ୟରେ ବଢ଼ିବ ତାତି। ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କେତେକ ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ସ୍ଥାନେ ସ୍ଥାନେ ଘଡ଼ଘଡ଼ି ସହ ବର୍ଷା ଓ ବଜ୍ରପାତ ହୋଇପାରେ। ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲା ସମେତ ପଶ୍ଚିମବଙ୍ଗ ଓ କେନ୍ଦ୍ରୀୟ ଓଡ଼ିଶାର ଗୋଟିଏ ଦୁଇଟି ଜିଲ୍ଲାରେ କାଳବୈଶାଖୀର ପ୍ରକୋପ ରହିପାରେ। ତେବେ ଆସନ୍ତା 4-5 ଦିନ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଦିନର ତାପମାତ୍ରା 3ରୁ 4 ଡିଗ୍ରୀ, ଉପକୂଳ ଓଡ଼ିଶାରେ 3 ଡିଗ୍ରୀ ପର୍ଯ୍ୟନ୍ତ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ସମସ୍ତ ସହରର ତାପମାତ୍ରା 40 ଡିଗ୍ରୀ ଥିଲା ବେଳେ ଫୁଲବାଣୀ, କେନ୍ଦୁଝର, ବାଲେଶ୍ୱର, ବାରିପଦା, ଚାନ୍ଦିପୁର, କଟକ, ଭୁବନେଶ୍ୱର, ଅନୁଗୁଳ ସହରରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇଥିବା ପାଣିପାଗ କେନ୍ଦ୍ରର ସୂଚନାରୁ ଜଣାପଡ଼ିଛି।